ବୋଉ ମୁଁ କିଛି ଦିନ ପାଇଁ ମୋ ବାପ ଘରକୁ ଯାଉଛି। ହଉ ଯା, ଆସିଲା ବେଳେ ମୋ ପାଇଁ ଫଳ ନେଇ ଆସିବୁ। ହଁ ନେଇ ଆସିବି, ହେଲେ ଆସିବି। ବୋଉ ମୁଁ ମୋ ବାପ ଘରକୁ ଯାଇଥାନ୍ତି। ନାଇଁ ନାଇଁ, ତୁ ଯାଇପାରିବୁନି। ତୁ ଗଲେ ଏତେ କାମ ପଡିଛି, କିଏ କରିବ? ତୁ ଆସିଗଲୁ? ହଁ ଆସିଗଲି। ଘରେ କେମିତି ଅଛନ୍ତି? ହଁ ସମସ୍ତେ ଭଲ ଅଛନ୍ତି। ଆଉ ତମ ଫଳମୂଳ ରଖିଦବ। ଏମିତି କଣ ଝାଡୁ ମାରୁଛୁ? ଭଲରେ ଝାଡୁ ମାର। ତୋ ମା ବାପା କଣ ତତେ କିଛି ଶିଖେଇ ପଠେଇ ନାହାନ୍ତି? ବୋଉ ଏମିତି କଣ କହୁଛନ୍ତି? ଚୁପ କର, ଚୁପଚାପ କାମ କର। ବୋଉ ସିଏ ସେଦିନ କହୁଥିଲା ତାଙ୍କ ଘରକୁ ଯିବ ବୋଲି, ତମେ ଛାଡିଲନି କଣ ପାଇଁ? ଆସିଲା ବେଳକୁ ତ କିଛି ଆଣିଲାନି, ଏବେ ତା ବାପ ଘରକୁ ଗଲେ କଣ ଆଣିବ? ବୋଉ ତାର ବି କିଛି ଇଚ୍ଛା ଥିବ, ସେ ତା ବାପ ଘରକୁ ଯିବ ବୋଲି। ଏମିତି କରିବା କଥା କି? ମୁଁ ଯେମିତି ତମର ବୋହୁ, ସିଏ ବି ସେମିତି ତମର ବୋହୁ। ତମେ ଏମିତି କଣ କହୁଛ? ହଁ ଲୋ ବଡ ବୋହୁ, ତୁ ଠିକ କହିଛୁ। ବୋଉ ସାନ ବୋହୁ ମତେ କ୍ଷମା କରିଦେ, ମୁଁ ତୋ ଉପରେ ବହୁତ ଅନ୍ୟାୟ କରିଛି। ନାଇଁ ବୋଉ ଏମିତି କୁହନ୍ତୁନି। ଏବେ ଯା, ତୋ ବାପ ଘରେ ଯେତେ ଦିନ ପାରିବୁ ସେତେ ଦିନ ରହିକି ଆସିବୁ। ହଉ ଠିକ ଅଛି ବୋଉ। ବୋହୁ ମାନଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତୁ। ଭିଡିଓ ତ ଭଲ ଲାଗିଥିଲା ତ ଲାଇକ୍ କମେଣ୍ଟ ସେୟାର କରିଦେବ ଆଉ ସବସ୍କ୍ରାଇବ କରି ଜମା ହେଲେ ଆମେ ପୁଣି ଦେଖା ଗୋଟେ ନୂଆ ଭିଡିଓ। ରହିଲୁ। ଜୟ ଜଗନ୍ନାଥ।